नमस्कार भाई आउ गोटे ब्लॉग को सुरेंद्र स्वागत कर चलतु बुली जा मकर जो नवरात्र महाकुंज हो देखा केमी कौन साजसज्जा बढ़िया बढ़िया लाइट लगी देखिपे आपण मैंने देखिपे ये बहुत सारा दुकान भी मेलार लगी बहुत लोक भी आसछन्ति फास्ट फूड लगी निरामिष
ଦୟାକରି ଭୁଲିବେନି ସବସ୍କ୍ରାଇବ୍ ନ କରିବା ପାଇଁ ଭୁଲନ୍ତୁନି। ଦେଖିପାରୁଥିବେ ଫାଷ୍ଟ ଫୁଡ଼ ଆଇଟମ୍, ଏଠି ଆଇସ୍କ୍ରିମ୍, ଗୁପଚୁପ୍ ଲାଗିଛି। ଦୋକାନ କମ୍ ବସିଛି ଯେହେତୁ ଦେଖନ୍ତୁ ବାଣ ୟା ପରେ ବାଣ ଫୁଟୁଛି ବଢ଼ିଆ, ବହୁତ ପ୍ରକାର ବାଣ ଆଣିଛନ୍ତି, ବହୁତ ମଜା ଲାଗୁଛି, ଆନନ୍ଦ ବି ଲାଗୁଛି। ଚାଲନ୍ତୁ ଦେଖିବା ଆମ ରୋଷେଇଶାଳା କେମିତି ରୋଷେଇ ହେଉଛି। ଦେଖିପାରୁଥିବେ କେତେ ବଡ଼ ହଣ୍ଡା ବସିଛି। 5,000 ଲୋକଙ୍କ ପାଇଁ ଖାଦ୍ୟ ତିଆରି ଚାଲିଛି। ତାପରେ ଚାଲନ୍ତୁ ଆନନ୍ଦ ବଜାର ଦେଖିବା। ବହୁତ ସାରା ଲୋକ ଠିଆ ହେଇଛନ୍ତି ଖାଇବା ପାଇଁ। ଫାଷ୍ଟ ବ୍ୟାଚ୍ ଆମର ଦେଖିପାରୁଥିବେ ବହୁତ ସାରା ଲୋକ, 5,000 ଲୋକ ଖାଇବେ। ଆୟୋଜନ ହେଇଛି ବିଦେପୁର କପିଳମୁନି ମହୋତ୍ସବ ନବରାତ୍ର କମିଟି। ପରେ ଆମେ ବସିଲୁ ସାଙ୍ଗ ହେଇକି, ଭାଇର ମୋର ଖାଇଲୁ। ଡାଲମା ଭାତ କଟା ହେଇଥିଲା। ରହୁଛି ଆଉ ଗୋଟେ ଏପିସୋଡ଼ରେ ଦେଖାହେବ। ଗୁଡ଼୍ ନାଇଟ୍। ରାତି 10ଟା ପରେ ହେଲାଣି। ବାଏ।